ପାନମ୍ବର ଚକୁ ଯିବାବେଳେ ଗାଁ ମୁଣ୍ଡରେ ଲୋକଙ୍କୁ ଅଟକାଇବା କାରଣରୁ ଢିଙ୍କିଆରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଠାରେ ଗ୍ରାମବାସୀ ପୋଲିସର ଲାଠିମାଡ଼ ଶିକାର ହୋଇଛନ୍ତି। ଏଥିରେ ବହୁ ଗ୍ରାମବାସୀ ଆହତ ହୋଇଥିବା ଜଣାଯାଇଛି। ଢିଙ୍କିଆରେ ପୋଲିସ ଗ୍ରାମବାସୀ ଓ ମୁହାଁମୁହିଁ ଠେଲାପେଲା ଓ ଧସ୍ତାଧସ୍ତି ସହ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ମହିଳାମାନେ ଉଲଗ୍ନ ପ୍ରତିବାଦ କରିଛନ୍ତି। ଆଜି ଗ୍ରାମବାସୀମାନେ ପାନମ୍ବର ଚକୁ ଯିବାବେଳେ ଗାଁ ମୁଣ୍ଡରେ ଅଟକାଇଥିଲା ପୋଲିସ। ପ୍ରଶାସନ ପକ୍ଷରୁ ଗାଁ ଚାରିପଟେ ମୁତୟନ ହୋଇଥିବା ପୋଲିସ ନିକଟକୁ ଲୋକ ମାଡ଼ି ଆସିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ପ୍ରଶାସନ ପାନ ବରଜ ଭାଙ୍ଗୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଛୋଟ ଛୋଟ ପିଲାଙ୍କୁ ଧରି ସପ୍ତାଧିକ ଗ୍ରାମବାସୀ ପ୍ରକଳ୍ପ ନିକଟକୁ ଯାଉଥିଲେ। ଏହି ସମୟରେ ପୋଲିସ ଅଟକାଇବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ନୂଆ ବର୍ଷରେ ମାହାଲ ଗାଁରେ ପାନ ବରଜ ମାପଚୁପ ଓ ଉଚ୍ଛେଦ ସମୟରେ ତିନି ଜଣ ଢିଙ୍କିଆବାସୀ ନିଜ ପଟୁ ଏଥିରେ ସାମିଲ ହୋଇଛନ୍ତି। ସେମାନେ ନିଜ ନିଜ ପାନ ବରଜ ଉଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ମାତ୍ର ଏହି ପାନ ବରଜ ମାପଚୁପ ଚାଲିଥିବା ବେଳେ ଢିଙ୍କିଆ ନିକଟରେ ପୋଲିସ ଗ୍ରାମବାସୀଙ୍କ ମଧ୍ୟରେ ଛକାପଚା ଲାଗି ରହିଥିଲା। ପୋଲିସକୁ ଗାଁରେ ପୁରାଇ ନ ଦେବା ପାଇଁ ଢିଙ୍କିଆବାସୀ କରୁଥିବା ଫାଟକ ନିକଟରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏରସମା ତହସିଲଦାରଙ୍କ ନେତୃତ୍ୱରେ ତିନି ଟିମ୍ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ। କିନ୍ତୁ ମାପଚୁପ ଚାଲିଥିବା ବେଳେ ପୋଲିସ ଢିଙ୍କିଆ ଗ୍ରାମବାସୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ମାପଚୁପ ସମୟରେ ଢିଙ୍କିଆ ଗ୍ରାମବାସୀ ବିଶୃଙ୍ଖଳା ସୃଷ୍ଟି କରିପାରନ୍ତି ବୋଲି ଆଶଙ୍କା କରାଇଥିଲା। ଏହା ପୂର୍ବରୁ ପୋଲିସ ଗାଁ ନିକଟରେ ପହଞ୍ଚିଯାଇଥିଲା। ଗାଁ ସୀମାରେ ପୋଲିସକୁ ପୁରାଇ ନ ଦେବା ପାଇଁ କରାଯାଇଥିବା ଫାଟକ ନିକଟରେ ପୋଲିସ ଜଗି ରହିଥିଲା। ସେପଟେ ଗାଁକୁ ପୋଲିସ ପ୍ରବେଶ ଆଶଙ୍କାରେ ଢିଙ୍କିଆ ଗ୍ରାମବାସୀ ମଧ୍ୟ ଫାଟକ ନିକଟକୁ ଆସିଥିଲେ। ଫଳରେ ଫାଟକର ଉଭୟ ପାର୍ଶ୍ୱରେ ପୋଲିସ ଗ୍ରାମବାସୀ ପରସ୍ପରକୁ ଛକି ରହିଥିଲେ। ବର୍ତ୍ତମାନ ସ୍ଥିତି ହେଇଛି, ଆମେ ଯାହା ଦେଖିଲୁ ଅଣାୟତ କିଛି ସମୟ ପୂର୍ବରୁ ଥିଲା ଏବଂ ପୋଲିସ ମଧ୍ୟ ଅନେକ ଯେଉଁ ମହିଳା ଏବଂ ଛୋଟ ପିଲା ମଧ୍ୟ ମାଡ଼ ମାରିଛି। ଆପଣ ଯେହେତୁ ଏଠି ପ୍ରଶାସନ ଅଛନ୍ତି, କ'ଣ କହିବେ ସେ ବିଷୟରେ? ବର୍ତ୍ତମାନ କିଛି ପ୍ରତିକ୍ରିୟା ଦେଇ ହେବନି, ମୁଁ ପ୍ରଥମେ ସ୍ଥିତିର ସମୀକ୍ଷା କରିବି, ଆପଣ କହିବି ନା। ତଥାପି କେତେଜଣ ସାର୍ କ'ଣ ଆହତ ହେଇଛନ୍ତି? ମୁଁ ସେ ବର୍ତ୍ତମାନ ସେ ଇନଫର୍ମେସନ୍ ବର୍ତ୍ତମାନ ମୋର କିଛି ମୋ ପାଖରେ ନାହିଁ। ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଯାହା ସ୍ଥିତିର ସମୀକ୍ଷା କଲାପରେ ପୋଲିସ ବାହିନୀ ସହିତ ଆଲୋଚନା କଲାପରେ ଆପଣ କହିପାରିବେ। କରାହେଇଛି, ଆଲୋଚନା କରାହେଇଛି, ନାଇଁ ଆଲୋଚନା କରାହେଇଛି, ଆଲୋଚନା କରାହେଇଛି। ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେବା ପରିସ୍ଥିତିରେ ମୁଁ ନାହିଁ। ମୁଁ ପ୍ରତିକ୍ରିୟା ଆପଣଙ୍କୁ ଦେବି ଠିକ୍ ସମୟରେ, ଅପେକ୍ଷା କରନ୍ତୁ। ସହମତିରେ କରାହେଇଛି, ଏଠି କ'ଣ କହୁଛି ପାନବର୍ଜ ଆପଣ ଦେଖୁଛନ୍ତି? ପାନବର୍ଜ ବିନା ସହମତିରେ ବିନା ସହମତିରେ ପାନବର୍ଜ ଭଙ୍ଗାଯାଇ ନାହିଁ। ଆଉ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ବାରମ୍ବାର ତାଙ୍କୁ ଅନୁରୋଧ ମଧ୍ୟ କରିଛି, ଆପଣମାନେ ମାଧ୍ୟମରେ ମଧ୍ୟ କରିଥିଲେ। ମୁଁ ସେଇ କଥା ଆପଣଙ୍କୁ କହୁଛି, ଟିକେ ଆପଣ ଅପେକ୍ଷା କରନ୍ତୁ, ମୁଁ ସ୍ଥିତିର ସମୀକ୍ଷା କରେ। ମୁଁ ସମୀକ୍ଷା କଲାପରେ ମୁଁ ଆପଣଙ୍କୁ କହିବି, ମୁଁ କହିଲି କେଉଁ ପରିସ୍ଥିତିରେ ହେଇଛି, କ'ଣ ହେଇଛି, ଆପଣ ଡିଟେଲ୍ ମୁଁ କହିବି। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ କହିବି ଆପଣଙ୍କୁ। ବର୍ତ୍ତମାନ କୌଣସି ପ୍ରତିକ୍ରିୟା ମୁଁ ଦେଇପାରୁନି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣ ପ୍ରତିକ୍ରିୟା ଦେବି। ମୁଁ କହିଲି ପରା ସେଇ କଥା ଆପଣ କହୁଛି, ମୁଁ ଟିକେ ପୋଲିସ ଭାଇମାନଙ୍କ ସହିତ କନ୍ସର୍ଣ୍ଣ ପୋଲିସ ଅଫିସରମାନଙ୍କ ସହିତ ମୁଁ ଆଲୋଚନା କରିବି, ଜନସାଧାରଣ ସହିତ ଆଲୋଚନା କରିବି, କ'ଣ ହେଇଛି ପରିସ୍ଥିତି ବୁଝିଲା ପରେ ଆପଣ ପ୍ରତିକ୍ରିୟା ଦେବେ।
ମୁଁ କହିଲି ବର୍ତ୍ତମାନ ଆପଣ କୌଣସି ସେସବୁ ମୁଁ ନାହିଁ, ମୋ ପାଖରେ ନଲେଜ୍ ନାହିଁ, ମୋ ଇନଫର୍ମେସନ୍ ଭିତରେ ସେ ଜିନିଷ ନାହିଁ, ମୁଁ ବୁଝିଲା ପରେ ଆପଣ କହିବି। ତେଣୁ ବର୍ତ୍ତମାନ ପରିସ୍ଥିତି ଟେନ୍ସ ଅଛି, ଟିକେ ଆପଣମାନେ ୱେଟ୍ କରନ୍ତୁ, ମୋତେ ସମୟ ଦିଅନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଡାକିକି ମୁଁ ପ୍ରତିକ୍ରିୟା ଦେବି। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ସକାଳ ଖବର।